ହ୍ୟାଲୋ ଦୋସ୍ତ, welcome to my channel Ashish Kumar Odia. ମୁଁ ବିଜନେସ୍ ଓନର୍, ଫରଏଭର ବିଜନେସ୍ ଓନର୍। ଆଜିର ଏକ ବେହତରିନ ଟପିକ୍, ବେହତରିନ ନଲେଜ୍ ଆଉ ଏକ ନୂଆ ପ୍ରଡ଼କ୍ଟ, ଫରଏଭର ପ୍ଲାଣ୍ଟ ପ୍ରୋଟିନ୍। କାହିଁକିନା ଆମେମାନେ ଆଜି ପର୍ଯ୍ୟନ୍ତ ଜାଣିଛେ ପ୍ରୋଟିନ୍ ଅର୍ଥ ଆମିଷ, କିନ୍ତୁ ପ୍ରକୃତିର ହେଲା ଗୋଟେ ଭେଜ୍ ପ୍ରୋଟିନ୍ ଅଛି ଆଉ ଗୋଟେ ନନ୍ ଭେଜ୍ ପ୍ରୋଟିନ୍ ବା ଆମିଷ ଆଉ ଗୋଟେ ନିରାମିଷ। ଆମିଷ ଯେଉଁ କହୁଛି ସେତେବେଳେ ଏଇଟା ଆକ୍ଚୁଆଲି ଆମିଷ ଶ୍ରେଷ୍ଠ ନୁହେଁ, କାହିଁକିନା ଆମିଷର ଯେକୌଣସି ଜୀବଜନ୍ତୁ ଯେଉଁ ଖାଉଛନ୍ତି, କ'ଣ ଖାଉଛନ୍ତି? ଘାସ, ସେ ଉଦ୍ଭିଦ ଖାଉଛନ୍ତି। ତାମାନେ ଉଦ୍ଭିଦ ଖାଇ ସେମାନେ ପ୍ରୋଟିନ୍ କରୁଛନ୍ତି। ଆମେ ଡାଇରେକ୍ଟ ଉଦ୍ଭିଦକୁ ଖାଇକି ପ୍ରୋଟିନ୍ ଅଧିକ ଖାଇଲେ ଆମର ପ୍ଲସ୍ ପଏଣ୍ଟ ହେବ, ତା ସହିତ ଗୋଟେ ନିରୀହ ଜୀବ ବି ମାନେ ବଞ୍ଚିବ। ଆଉ ଯେଉଁ ବ୍ୟକ୍ତି ଭେଜିଟେରିଆନ୍, ସେମାନଙ୍କ ପାଇଁ ଜବରଦସ୍ତ ପ୍ରଡ଼କ୍ଟ ପ୍ଲାଣ୍ଟ ପ୍ରୋଟିନ୍। ଏହାର ଏମିତି ଫାଇଦା ଜାଣିଲେ ନିଜେ ମଧ୍ୟ ବ୍ୟବହାର କରିବେ। ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ପିଆ ମଟର, ଯେଉଁ କଦୁ ବା କଖାରୁ, ଆଉ ମିଠା ତୁଳସୀ, ଗୱାର, ଘି କୁଆଁରୀ, ନଡ଼ିଆ। 100% ସାଧା ଭେଜ୍ ପ୍ରୋଟିନ୍ ଅଟେ, gluten free, soya free supplement ଅଟେ। ମଟର କଖାରୁର 17 ଗ୍ରାମ ପ୍ରୋଟିନ୍ ଅଛି, ଆଧାରିତ ଅଟେ, ଯାହା ହାଡ଼, ମାଂସ ଆଉ ଡିମାଣ୍ଡ ବା ଯେଉଁ ଆମର ଦିମାଗ ମଜବୁତ ରଖେ। ଏହାଦ୍ୱାରା ଏକ ପାଉଡ଼ର ଅଟେ। ପ୍ଲାଣ୍ଟ ପ୍ରୋଟିନ୍ର ଆନିମଲ୍ ପ୍ରୋଟିନ୍ ତୁଳନାରେ କମ୍ ସେଚୁରେଟେଡ଼୍ ଫ୍ୟାଟ୍, କାହିଁକିନା ଆନିମଲ୍ର ମାନେ ମାନେ ଅଧିକ ଯେଉଁ ପ୍ରୋଟିନ୍ ମିଳେ, ସେଇଟା ଆନିମଲ୍ରେ ବାଜ୍ୟ ଫ୍ୟାଟ୍ ଆସେ, ଯାହାଦ୍ୱାରା କି ଦେହ ଖରାପ କରେ। କିନ୍ତୁ ଏଥିରେ ଫ୍ୟାଟ୍ ନାହିଁ, କମ୍ ଫ୍ୟାଟ୍, ସେଚୁରେଟେଡ଼୍ ଫ୍ୟାଟ୍, କୋଲେଷ୍ଟ୍ରୋଲ୍ ଥାଏ, ମାନେ ଗୁଡ଼୍ କୋଲେଷ୍ଟ୍ରୋଲ୍, ଯେଉଁ ଭଲ କୋଲେଷ୍ଟ୍ରୋଲ୍ ଥାଏ। ଏଥିପାଇଁ ଆମ ହାର୍ଟ ପାଇଁ ବହୁତ ଭଲ ଅଟେ। ଏଥିରେ ପ୍ରଚୁର ମାତ୍ରାରେ ଫାଇବର୍ ଥାଏ, ଯାହାଦ୍ୱାରା ଡାଇଜେସନ୍ ସିଷ୍ଟମ୍କୁ ଭଲ ରଖେ, ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ୍ କରେ, ଆଣ୍ଟି ଅକ୍ସିଡେଣ୍ଟ, ଆଇରନ୍, ପୋଷକ ତତ୍ତ୍ୱ ଥାଏ, ଡାଇବେଟିସ୍, ଷ୍ଟ୍ରେସ୍ ସମସ୍ୟାକୁ ଦୂର କରେ, ମାଂସପେଶୀର ଯେଉଁ ମରାମତି କରେ। ଯେଉଁମାନେ ଯେଉଁ ମାନେ ଯେଉଁମାନେ ୱାର୍କଆଉଟ୍ କରନ୍ତି, ୟୋଗା, ମେଡ଼ିଟେସନ୍, ଜିମ୍ କରନ୍ତି, ସେମାନଙ୍କ ମାଂସପେଶୀ ପ୍ରତି ଡେଲି ସେମାନେ ମାନେ କ'ଣ ନା ଭାଙ୍ଗେ। ଆଉ ଭାଙ୍ଗେ ସତ, କିନ୍ତୁ ଭାଙ୍ଗିବା ବଦଳରେ ଆମେ ଭାଙ୍ଗେ ରିପେୟାର ଯଦି ନ ହେବ ବା ମରାମତି ନ ହେବ, ସେଇଟା ପ୍ରୋବ୍ଲେମ୍। ସେଥିପାଇଁ ଏହାକୁ ରିପେୟାର କରେ, ଦେହର ଶକ୍ତି ବଢ଼ାଏ, ମୁଡ଼କୁ ଠିକ୍ କରେ। ଯେଉଁ ବ୍ୟକ୍ତିମାନଙ୍କ ମୁଡ଼ ଅଫ୍, ସେମାନେ ଠିକ୍ କରେ, ଚିନ୍ତା କମ୍ କରେ, କରିବାରେ ସାହାଯ୍ୟ କରେ, ମାଂସପେଶୀର ଶକ୍ତ ବା ମଜବୁତ ବଢ଼ାଇ ରଖେ। ଇଏ ଆମର ଚର୍ମକୁ ସୁସ୍ଥକୁ ଠିକ୍ କରେ, ବାଳକୁ ଷ୍ଟ୍ରଙ୍ଗ କରେ, ଦାନ୍ତକୁ ଷ୍ଟ୍ରଙ୍ଗ କରେ, ମେମୋରି ପାୱାର ବଢ଼ାଏ, ୟାନି ସ୍ମରଣ ଶକ୍ତି ବଢ଼ାଏ। ୟୁଜ୍ କେମିତି କରେ? 1 ଚାମଚ 240 ଏମ୍ ଏଲ୍ ପାଣିରେ, ନହେଲେ କ୍ଷୀର ବା ନଡ଼ିଆ ପାଣି, ନହେଲେ ଓଟ କ୍ଷୀରରେ ଗୋଳେଇ, ଯେକୌଣସି ଗୋଟେ ଜିନିଷରେ ଏହାକୁ ଗୋଳେଇକିରି, ଗୋଳେଇକି ଏହାକୁ ପିଇବେ। ପିଇବା ଦ୍ୱାରା ସକାଳ ମାନେ ଏଇ ଯେଉଁ ୱାର୍କଆଉଟ୍ ପରେ, ମାନେ ଯୋଗ, ଜିମ୍, ଏକ୍ସରସାଇଜ୍ ପରେ ଏହାକୁ ପିଇବେ। ପିଇବାରେ ଏଇଟା continuous teenage, old age ହୁଅନ୍ତୁ ବା ଟିନେଜ୍ ହୁଅନ୍ତୁ, ଯେକୌଣସି ବ୍ୟକ୍ତିର, ଆବାଳ ବୃଦ୍ଧମାନେ ତ ଏହାକୁ ୟୁଜ୍ କରିପାରିବେ। ଏମିତି ଇଣ୍ଟରେଷ୍ଟିଂ ଟପିକ୍ ଜାଣିବା ପାଇଁ, ଶୁଣିବା ପାଇଁ, ଆର ୱାର୍ଲଡ଼ କ୍ଲାସ୍ ବିଶ୍ୱସ୍ତରୀୟ ଜିନିଷ ଆପଣଙ୍କୁ ଯୋଗାଇବାରେ ଆମର ଚ୍ୟାନେଲ୍ ସବୁବେଳେ ସଦା ସର୍ବଦା। ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେ ସବସ୍କ୍ରାଇବ୍ କରନ୍ତୁ ଅର ସେୟାର କରନ୍ତୁ। ଧନ୍ୟବାଦ, ନମସ୍ତେ। ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।